তিন বর্ষ হল ভালো পাই প্রেম করছিল সেত রঙ লাগি আবে যেত বাহ হয়ে গেল পাঁচ দিন নেই গেল রঙ ছাড়ি গেল বর্তমান মুখে সত্যগর ডাইরেক্ট আসি পিনা মতো জনে নাইলে মাতা উদ্যম করলে সে ছাড়ি আপনার পিনা ডাইরেক্ট আপনাদের ভালো ভালো মানুষের মনে আছে একুটিয়া সত্যি গাঁ লোক পুড়ি আছে সংগ্রহ করছেন সাহায্য করছেন আর মোর কর্তব্য মু যেত শুনিলি ঝিউ যদি এ প্রকার হব মু ছাড়বি কালের গাঁ সুনাম অর্জুন গাঁ ସମସ୍ତେ ଥାଇକିରି ଆଶୀର୍ବାଦ ଦେଲେ ଝିଅ ହାତ କାଟି ଦେଉଥିଲା ମରିଯିବା ପାଇଁ ବ୍ୟବସ୍ଥା କରୁଥିଲା ତିନି ବର୍ଷ ହେଲା ଭଲ ପାଇଥିଲା ପ୍ରେମ କରୁଥିଲା ସେତେବେଳୁ ରଙ୍ଗ ଲାଗିଥିଲା ଆଉ ଏବେ ଯେତେବେଳେ ବାହା ହେଇଗଲେ ପାଞ୍ଚ ଦିନ ନେଇଗଲା ରଙ୍ଗ ଛାଡ଼ିଗଲା ତା ମାଆକୁ ତା ବାପା ତାର ଭାଇ ତାଙ୍କର ପରିବାର ଦୁଇ ଚୁଇଁ ଯଦି ତିନିର କ'ଣ ଅସୁବିଧା ହୁଏ ମୋତେ କ'ଣ କହିଲେ ମୋର ଡାଗ ସାପର ବିଷ ଅଛି ମୁଁ କେମିତି ଫୁଙ୍କିବାର ମୋତେ ଜଣା ତିନି ବର୍ଷ ହେଲା ଭଲ ପାଇଥିଲା ପ୍ରେମ କରୁଥିଲା ସେତେବେଳୁ ରଙ୍ଗ ଲାଗିଥିଲା ଆଉ ଏବେ ଯେତେବେଳେ ବାହା ହେଇଗଲେ ପାଞ୍ଚ ଦିନ ନେଇଗଲା ରଙ୍ଗ ଛାଡ଼ିଗଲା ବର୍ତ୍ତମାନ ମୁଁ ଏବେ ସତଗରୁ ଡାଇରେକ୍ଟ ଚାଲି ଆସି ପିନା ମୋତେ ଜଣେଇ ନଥିଲା ତାକୁ ରଖିଥିଲେ ମାତା ଉଦ୍ୟମ କରିଥିଲେ ସିଏ ମୁଁ ଛାଡ଼ିଥିଲେ ଆଉ ତାପରେ ପିନା ଡାଇରେକ୍ଟ ଆପଣ ଭଲ ଭଲ ଅନୁସାରେ ମନେ ଆସି ଏକୁଟିଆ ସମସ୍ତେ ଗାଁ ଲୋକ ପୁଣି ଆଉ ଥରେ ସଂଗ୍ରହ କରୁଛନ୍ତି ସାହାଯ୍ୟ କରୁଛନ୍ତି ଆଉ ମୋର କର୍ତ୍ତବ୍ୟ ମୁଁ ଯେତେବେଳେ ଶୁଣିଲି ଝିଅକୁ ଯଦି ଏ ପ୍ରକାର ହବ ମୁଁ ଛାଡ଼ିବି କାଲେରୀ ଗାଁ ସୁନାମ ଅର୍ଜୁନ ଗାଁ ସମସ୍ତେ ଥାଇକିରି ଆଶୀର୍ବାଦ ଦେଲେ ଝିଅ ହାତ କାଟି ଦେଉଥିଲା ମରିଯିବା ପାଇଁ ବ୍ୟବସ୍ଥା କରୁଥିଲା ତିନି ବର୍ଷ ହେଲା ଭଲ ପାଇଥିଲା ପ୍ରେମ କରୁଥିଲା ସେତେବେଳୁ ରଙ୍ଗ ଲାଗିଥିଲା ଆଉ ଏବେ ଯେତେବେଳେ ବାହା ହେଇଗଲେ ପାଞ୍ଚ ଦିନ ନେଇଗଲା ରଙ୍ଗ ଛାଡ଼ିଗଲା ତା ମାଆକୁ ତା ବାପା ତାର ଭାଇ ତାଙ୍କର ପରିବାର ଦୁଇ ଚୁଇଁ ଯଦି ତିନିର କ'ଣ ଅସୁବିଧା ହୁଏ ମୋତେ କ'ଣ କହିଲେ ମୋର ଡାଗ ସାପର ବିଷ ଅଛି ମୁଁ କେମିତି ଫୁଙ୍କିବାର ମୋତେ ଜଣା।